श्रीमद्भागवत चतुर्थ स्कंध चतुर्थ अध्याय। ओम नमो भगवते वासुदेवाय। मैत्रेय उवाच एमन्ते देवी आगे कही रुद्र रहिले आत्मा ध्यायी मने चिंतन्ति विश्वनाथ न पुन हुए विपरीत मो पति पत्नी पिता घरे गले प्राण ए न रखिब भले एहार मन स्थिर नाही न गले न धरिब देही एमंत चित्ते चिंती हर एबे हे नुहे मन स्थिर चिंता भी कले विश्वपति निज गणଙ୍କୁ चिते चिंती एहार संगे थिबी मुहे रुद्र गणଙ୍କୁ संगे नेई एमंते चिंता करू करू देवी उठिले निज घरू नयने पुरे अश्रुजल एबे हे नुहे मन स्थिर शरीर कंपे दुख चिते कदली बन जेने बाते निश्वास बहे खर तर सुखिला सुरंग धर अधोबदने मन दुखी उठिले आसन उपेखी धीरे चलन्ते रोष भरे अवनी कंपे पाद भरे पिता भुवने देवी जानते पथे चलन्ति विश्वनाथे शत सहस्र रुद्र गण निकटे मिलिले तत्क्षण वृषभ चढ़ी विश्वनाथ गणे धाइले जुथ जुथ मुझिबी अंबिकार पछे मो कथा देख तू प्रत्यक्षे हेमंत रुद्र आगे कही नंदी चलिले गण नेई अंबिका तुले नारी जुथ मिलिले उपाय न हस्त कंदुक दर्पण अम्बुज श्वेतात पत्र श्वेत ध्वज व्यजन पुष्पमाला घेनी संगते गीत नाद ध्वनि धुंदिबी शंख भेरी नादे समीपे मिलिले आनंदे अधोवदने देवी जानते पथे मिलिले विश्वनाथे धूम व्यापित यज्ञशाले अशेष ऋषि विप्र मेले विप्रंक संगे प्रजापति अनले खेपंती आहुति यज्ञ सभार नाना विधि जे द्रव्य जेऊ भांडे सिद्धि मंत्र आहुति होम बोले सती मिलिले यज्ञशाले सती चाहती कोपचिते से यज्ञ अछंती समस्ते सती वचने कोप बही समीपे न रहिले केही भगिनी गण मातृतुले सतीर समीपे मिलिले प्रेमाश्रु कंठे भग्नी गण कोले धरती जणे जण सोदर अर्थे प्रश्न कले सर्वमंगल पचारिले उत्तम विधि पूजा द्रव्य समीपे आनी देले सर्व रत्न आसन बेगे आनी से प्रजापतिर घरणी सती समीपे आनी देले ता देखी सती कोप कले पितार नादर देखी भये कंपई अश्रुमुखी यज्ञ न देखी स्वामी भाग मने बसिला महाराग
ଈଶ୍ୱର ପଣ ନ ଗଣିଲା, ଅବହେଳିତ କର୍ମ କଲା। ସଭାରେ ଯେତେ ଲୋକ ଥିଲେ, ସତୀକୁ କେହି ନ ଗଣିଲେ। ପିତା ଅବଜ୍ଞା କର୍ମ ଦେଖି, କୋପେ କମ୍ପଇ ଅଶ୍ରୁମୁଖୀ। ନିଜ ଶରୀର ମହାତେଜେ, ନିବାସ ଭୂତ ଗଣ ମାଝେ। ପିତାର ଅନାଦର ଜାଣି, କୋପେ ବୋଇଲେ ଉଚ୍ଚେ ବାଣୀ। ଦେବୀ ଉବାଚ କୋପେ କମ୍ପଇ ତାର ଦେହି, କହଇ ପିତା ମୁଖ ଚାହିଁ। ଯାହାର ପ୍ରାୟ ଇହଲୋକେ, ନ ଦେଖି ଆତ୍ମା ଅତିରେକେ। ସ୍ୱାମୀ ମୋହର ସର୍ବପ୍ରିୟ, ଜଗତ ମଧ୍ୟେ ଯେତେ ଦେହ। ଯେ ରୁଦ୍ର ବ୍ରହ୍ମ ଆତ୍ମା ହୋଇ, ମିତ୍ର ବୈରୀ ତାଙ୍କ ନାହିଁ। ଯେ ସେ ଅଶେଷ ଜନ ଗୁରୁ, ତାହାଙ୍କୁ ତୁହି ନିନ୍ଦା କରୁ। ଦେଖ ଏ ସଂସାର ବ୍ୟବହାରେ, ଯେ ସାଧୁ ଜନେ ହିଂସା କରେ। ଅନେକ ଦୋଷ କରିଥିଲେ, ସାଧବେ ନ ଧରନ୍ତି ଭଲେ। ସାଧୁ ଜନଙ୍କ ପ୍ରାୟ ହୋଇ, ରୁଦ୍ର ବିଷୟେ କୋପ ବହି। ଯେଣୁ ବୋଲାଉ ପ୍ରଜାପତି, ସେ ଗର୍ବେ ନିନ୍ଦୁ ପଶୁପତି। ଏ ନୁହେଁ ମହାତ୍ମାଙ୍କ କର୍ମ, ଗର୍ବେ ହୋଇଲୁ ମତି ଭ୍ରମ। ଯେବେ ନିଅକ୍ଷର ଉଚ୍ଚାରେ, ମନରେ ଶିବ ନାମ ଧରେ। ଜପଇ ଯେବେ ହୃଦଗତେ, ପାପ ନ ରହେ ତାର ଗାତ୍ରେ। ଯାହାର ନାମ ଏ ଜଗତେ, ସର୍ବମଙ୍ଗଳ ବହୁମତେ। ତୋର ଜୀବନ ପାପ ସିନ୍ଧୁ, ଅଶିବ ହୋଇ ଶିବ ନିନ୍ଦୁ। ତୋହର ଜନ୍ମ ମୋର ଦେହି, ହୋଇଲା ପୂର୍ବ ପାପ ବହି। ସ୍ୱାମୀ ନିନ୍ଦନ ଦୁଃଖ ସହି, ଏ ଦେହ ନ ଧରିବି ମୁହିଁ। ପୂର୍ବର ପାପ ଯେନ ସ୍ମରେ, ତା ପ୍ରତିକାର ଯେନ କରେ। ଦିନ ବଞ୍ଚଇ ଦୁଃଖ ସୁଖେ, ଅନ୍ତେ ସେ ପଡ଼ଇ ନରକେ। ମୈତ୍ରେୟ ଉବାଚ ହେମନ୍ତ ଦକ୍ଷ ଆଗେ କହି, କୁଣ୍ଡ ଉତ୍ତର ଦିଗେ ଯାଇ। ଯୋଗ ଧାରଣା ଗମନେ, ବସିଲେ ନିଶ୍ଚଳ ଆସନେ। ସ୍ୱାମୀର ଅପମାନ ଅର୍ଥେ, ପିତା ଅନାଦର ନିମନ୍ତେ। ପୀତ ବସନ ପରିଧାନ, ସୁଜଲେ କରି ଆଚମନ। ହୃଦରେ କଳ୍ପି ମହାଶୂନ୍ୟ, ପବନ ମୂଳ ଲିଙ୍ଗ ସ୍ଥାନ। ନାଭି କମଲେ ସୁନିଶ୍ଚଳେ, ପ୍ରାଣ ଧାରଣ ଯୋଗ ବଲେ। ସମାନ ପ୍ରାଣ ତାର ଦେହି, ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ। ହୃଦୟ ପ୍ରାଣ ସଙ୍ଗେ ଥୋଇ, କଣ୍ଠ ଲଲାଟ ଚକ୍ର ଦେଇ। ଭୂମଧ୍ୟେ ସ୍ଥାପି ହନୁମାନେ, ଯୋଚିଲା ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀ ଠାରେ ସେ କରି ଧ୍ୟାନ, ଯୋଗ ନଲେ ଜ୍ଞାନ ଭରି। ସ୍ୱାମୀ ଠାରେ ସେ ଧ୍ୟାନ କରି, ଯୋଗ ନଲେ ଜ୍ଞାନ ଭରି। ମୂର୍ଧନି ଭେଦି ତତକ୍ଷଣ, ଶୂନ୍ୟ ମିଳିଲା ଦଣ୍ଡ ଦଶ ପ୍ରାଣ। ସତୀ ମରଣ କର୍ମ ଚାହିଁ, ଦେବେ ଯେତେକ ଥିଲେ ରହି। ଭୂମି ଗଗନେ ଯେ ବାଥିଲେ, ହାହା ଶବଦ ଉଚ୍ଚାରିଲେ। ଦେଖ ଏ ଦେବ ଦେବ ନାରୀ, କି ଅପମାନେ କୋପ କରି।
ପ୍ରାଣ ଛାଡ଼ିଲା ଯଜ୍ଞ ଘରେ ପିତାର ମାନ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି ଗର୍ବେ ଆଚରିଲା ଅନୀତି। ପ୍ରଜାଙ୍କ ପତି ଏ ବୋଲାଇ ଅନ୍ୟାୟ କଲା ଗର୍ବ ବହି। ନିଜ ଦୁହିତାର ବଚନେ ଯତ୍ନ ନ କଲା କୋପ ମନେ। ଏ ନୁହେଁ କାହାର ବ୍ୟବହାର ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟ କହୁ ଜନେ ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି। ରୁଦ୍ରଗଣଙ୍କୁ ସଙ୍ଗେ ନେଇ ବେଗେ ଧାଇଁଲା ରୋଷ ହୋଇ। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେଖି ଭୃଗୁ ମୁନି ଘୃତ ଆହୁତି କରେ ଘେନି। ଯଜ୍ଞଘ୍ନ ନାଶୀ ଯଜୁ ମନ୍ତ୍ରେ କଲ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦିଅନ୍ତି ଅଗ୍ନିକୁଣ୍ଡେ ଅନଲ ଧୂମ୍ର ବର୍ଣ୍ଣ ପିଣ୍ଡେ। ମନ୍ତ୍ର ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ରୂପେ କୋପ ବହି। ରୁଦ୍ର ହା ବୋଲି ଦେବଗଣ ଅନଲୁ ଉଠିଲେ ତତ୍କ୍ଷଣ। ଅନଲ କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋର ନାଦ କରି। ଶବଦେ କମ୍ପଇ ମେଦିନୀ ତା ଦେଖି ବେଗେ ଦେବ ମୁନି। ବେଗେ ଧାଇଁଲେ ଶୂନ୍ୟ ମାର୍ଗେ କହିଲେ ସଦାଶିବ ଆଗେ। ସତୀ ମରଣ କଥା ଆଦି କହିଲେ ସକଲ ସମ୍ପାଦି। ସେ ବ୍ରହ୍ମ ମୁନିଙ୍କ ଚରଣେ ଆତ୍ମାର ନିସ୍ତାର କାରଣେ। କୃଷ୍ଣ ବିଷୟ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ କାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ସତୀ ମରଣେ ନାମ ଚତୁର୍ଥୋऽଧ୍ୟାୟः।